श्री राधे कृष्ण आज गोटे नुआ जिनस देख माँ ते बुढ़ी है आसिक रोष करूला रोष कर सुगा जाऊँ माछ तरकारी करा बस बुढ़ा चाहा पीब जो खाई सार खाई सारापुर चाह पीब आगे राति खाती ना रोष है ना कि ना चाहा एना अध कड़े चा बस को चाह सब जान से बुढ़ा पीब नाली चा टे करदेव चार्टा बेलू पीबे शोबे आउ सन्या शोबे आगे कि खाइबे सुगा जाऊनि बैठे कम करुँच धीरे धीरे है घर है रोष घर अड़िया मुड़िया सब चाह बस बुढ़ापाई माछ तरकारी ओह्ल चाह बस है तुम कौन कौ मत सुगुनि तुमको कौन सुगु यदि सुगु है बहुत कष्ट से कम करुँ तरकारी कढ़े नहीं जाप भारी हईरा कम तार पूरा सैज सुजा तरकारी करम बास्ना हो डालचीनी बाटिकी तार सब कै सोरस मसला दे डालचीनी बाटिकी करोस ଏମିତି କରି ହଁ ମାଛ ତରକାରୀ ସବୁବେଳେ ବାରରେ ମାଛ ମାଛ ନହେଲେ ତାଙ୍କର ହେବନି ମୁଁ ସେ ଝରକା ବାଟେ ସବୁବେଳେ ଦେଖେ ଆଜି ପଳେଇ ଆଇଲି ଆଡ଼କୁ ମାଙ୍କଡ଼ ପଛରେ ବସିଲା ବୋଲିକି କହୁଛି ଶାଗ ପାଇଁ ଆଇଛୁ ଏ ଦେଖୁନ କଢ଼େଇ ଧରି ତତଲା କଢ଼େଇ ସେ କେମିତି ଆଉଛି କି କଷ୍ଟରେ ବହୁତ କଷ୍ଟରେ ସେ କାମ କିନ୍ତୁ କରୁଛି ନିଜେ ଚାଲିବା ଅସମ୍ଭାଳ ଗରମ ଗରମ କଢ଼େଇଟା ତାତିଛି ତରକାରୀ ପକାନା ପକାନା ମା ପକାନା ସବୁବେଳେ ମାଆକୁ ଡାକିବ ଆଳୁ ପକାଇ ମାଛ ଝୋଳ କରିବି ସକାଳେ ଆଇଥିଲି ଯେ ତା ରୋଷେଇ ହଁ ତା ରୋଷେଇ କିନ୍ତୁ ଭଲ ଡାଲି ଡାଲମା କରୁଥିଲୁ ଯାହା ହଉ କରିଦେବ ଭାରି ବଢ଼ିଆ ରୋଷେଇ ତା ବୁଢ଼ିଗଲା ଆସିକି ତରକାରୀ କିଛି କଲର ମଲର ନ ପକାଇ ନା ତରକାରୀ କେତେ କଲର ଦେଖାଯାଉଛି ବାସ୍ନା ବି ଭଲ ହେଉଛି କିନ୍ତୁ ଆମେ ତ ଗୁଣ୍ଡ ମସଲା ଆଳୁ ସାରୁ କେତେ ପ୍ରକାର କ'ଣ ସବୁ ପକାଉ କିଲୋ ମା ଇଲୋ ମା ଏଇଠି ଶିଳରେ ବାଟୁଛି ଇଲୋ ମା ହେଉଛି ଏଇ ହେଉଛି କାର ହଁ ରାତି ଗୋଟାଏରୁ ଯାଇକି ଠାକୁରାଣୀ ଦାଣ୍ଡ ଖରପୁଛି ତରକାରୀ ଥିଲା ବୁଢ଼ା ଯାଇଛି ଗାଧେଇ ହେଲା ବୁଢ଼ା ଗାଧେଇ ଯାଇଛି ବୁଢ଼ା ଗାଧେଇ ଆଇଲେ ଖାଇବ ବୁଢ଼ାକୁ ଖାଇବାକୁ ଦେବ ସବୁ ମଜାମଜି କରିକି ଆଣିବ ଥୋଇକି ସେ ନିଜେ ଖାଇବ ଆସିକି ବୁଢ଼ୀ ହେଲା ଏଇ ରୋଷେଇ ସାରି ତାର ଏଇ ଘର ଖରପୁଛି ସବୁ କାମ କାମ ଧନ୍ଦା ଭାରି ଭାଇ ମୋତେ କହୁ ଚାଲ ହଁ ହଁ ବାଡ଼ଉଛି ବାଡ଼ଉଛି ବିଲେଇକି ବାଡ଼େଇଲି କାମ ଧନ୍ଦା ସବୁ ସାଇଜି ଖରିକି ଦେଲା ଟିକେ ବୁଢ଼ା ଖାଇବ ଆସିକି ହେଲା ସବୁ କାମ କରୁଛି ଏମିତି ବୁଢ଼ୀ ହେଲାଣି ଆଙ୍କର ପୁଅ ଝିଅ କିଛି ନାହାନ୍ତି ବୁଢ଼ା ବୁଢ଼ୀ ଦୁଇ ଜଣ କ'ଣ କରିବ ଆଉ ଚୁଟି ସବୁ ଉପୁଡ଼ି ଗଲାଣି ଏଇ ମୁଣ୍ଡ ତାର ବାନ୍ଧିଛି ଏଇ ଚୁଳ ଟିକେ ନେଉରେ କବାଟରେ ବାନ୍ଧି ଦେଇଛି କପଡ଼ା ଟାଣି ଦେଇକି ତାକୁ ଗଣ୍ଠି ପକାଇ ଦେଉଛି ପାଇଲା ଏଇନା ବିଲେଇ ପଶି ଏଇ ସହିତ ବିଲେଇ ପଶି ଯାଇଥାନ୍ତା ଚାଲୁଛି ଧରି କ'ଣ କରିବା ବୟସ ହେଲେ ସବୁ ଆମେ କାଲି ଏତେ କଥା ଦିଆ ହେଇଛି ହଁ ଏଇ ଆଡ଼େ ସେଣ୍ଢ ଦେଇକି ଯାଇଛି ସେଣ୍ଢ ବାଉଁଶ ବାନ୍ଧି କରି କ'ଣ କ'ଣ ଏତେ କରିକି ବି ଛୋଟିଆ ଷଣ୍ଢଟା ଅଛି ସେ ପଶିଯାଇ ତା ଭିତରକୁ ହଁ ଆମ ଅବସ୍ଥା ବି ଏମିତି ହେବ ଆମର ବି ସେମିତି ବୟସ ହେଲେ ଆମ ଅବସ୍ଥା ବି ଏମିତି ହେବ ଆମେ ଏତେ ଦିନ ତ ବଞ୍ଚିପାରିବାନି କରିପାରିବାନି ସେ ଯେତିକି କାମ ସାଇଜ୍ରେ କରୁଛି ଭଲ ମନ୍ଦ କରୁଛି ବୁଢ଼ା ହେଇ ଚାହା ପିଇବ ଚାହା ବସେ ତା ଚଟ ଦେଖୁନ କିଡ଼ି କିଡ଼ି ସବୁ କରିଛି ଘୋରେଇବାକୁ ଏଇଗୁଡ଼ା ଛୋଟିଆ ଚଟ କରିଛି ମିଠି ଗୁଡ଼ା ରଖିଛି ଗୋଟେ ଛୋଟିଆ ଚଟ କରିଛି ଏ ଶିଳଟା ହେଇ ରଖିଛି ଶିଳରେ ମସଲା ବାଟୁଛି ଶିଳରେ ମୁଁ ସବୁ କାମ କରୁଛି ଆଉ କ'ଣ କରିବ ବୁଢ଼ୀ ମଣିଷ ହେଲାଣି କେହି ନାହାନ୍ତି ଆଉ ସେମିତି କରୁଛି ଆଉ କହିଲେ ଡାକିଲେ ତ ତାକୁ ସୁଗା ଯିବନି କହୁଛି ମେଘ ପକେଇ ନାହିଁ ନାଇଁ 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 ନା ପକେଇନି ହଁ।
तो सुगुनी चाह कर दे कि थाली घरे दे जाए खाइबे खाई सारी देखि आसिक बुढ़ा आसिक चाह पीब आउ चाह पीब कहला रात कहीं खाती रात किसी खाती कौ गोटे सेंध डेला यही पटे सेंध डेसी है चाह बस बहु मैंने आज आम भल कम भी करूँ से बुढ़ी गला मन रखिकी सब कम जी से करुच्ची सैज सुजार चूली पाख रोष सरला चूली पाख खरका करदे छाचुनि को डेरिक रखिदे सब कम तर सैज सुजा चल पार नहीं आल कि बाड़ी टी धले चलुची खाली ठाकुराणी भगवती के डाक माँ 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 मत पकाना माँ मत पकाना पकाना सब बड़े ठाकुराणी कह करूँ ठाकुर ना ही घर खाली चहुरा आणिक फूल कथा कर।